କୋର୍ଟ ତାଙ୍କର ଫାଇନାଲ ଡିସିସନ ଦେଇଛନ୍ତି, ଯେଉଁଟା ନିର୍ଭୟା ଦୋଷୀ ଚାରିଜଣ ରହିଛନ୍ତି 20 ମାର୍ଚ୍ଚରେ ଫାଶୀ ପାଇଁ। ବର୍ତ୍ତମାନ ଏଇ ଚାରିଜଣଙ୍କ କଥା କହିବି, ଯେହେତୁ 20 ମାର୍ଚ୍ଚରେ ଫାଶୀ ଅଛି, ଆଜି ହେଉଛି 13 ତାରିଖ, 13 ତାରିଖ ହେଲେ ଆଉ 7 ଦିନ ରହିଲା, କାରଣ ଫାଶୀ ଆଉ ବହୁତ ଅଳ୍ପ ଦିନ ରହିଛି। ସମୟ ପୁରା ଆସିକି ଟିକ୍ ଟିକ୍ କଲାଣି କାନ୍ଥ ପାଖରେ, ତ ଶୁଭେଇ ଦେଲାଣି ନାହିଁ, ଆଉ ସମୟ ବହୁତ ଅଳ୍ପ ଦିନ, ବଞ୍ଚିବା ବହୁତ କଷ୍ଟ, କାରଣ 3 ଥର ଯେଉଁ ଫାଶୀର ଡେଟ୍ ଘୁଞ୍ଚି ସାରିଛି, ଏଇଟା 4ର୍ଥ ଡେଥ୍ ୱାରେଣ୍ଟ ରହିଛି। ତେଣୁ କୌଣସି ନା କୌଣସି ପ୍ରକାର କେବେ ବି ଏଥର ମାନେ ଡେଟ୍ ଘୁଞ୍ଚିବାର ଚାନ୍ସ ନାହିଁ, କାରଣ କାହାରି ପାଖରେ ଲାଇଫ୍ ଲାଇନ୍ ନାହିଁ, ଖାଲି ଗୋଟେ ବାହାନା କରି ଲାଇଫ୍ ଲାଇନ୍ ଖୋଜିବା ଦରକାର। ତେଣୁ ଏଥର ସିଓର ହୋଇଯାଉଛି କେଉଁଠି, ତ ଫାଶୀ ନିଶ୍ଚିତ ଭାବରେ। ତେଣୁ 4 ଜଣ ଯାକ ଭୟ ଆତଙ୍କ ଡରରେ ମାନେ ଖାଇବା ପିଇବା ମଧ୍ୟ ଛାଡ଼ିଦେଲେଣି, ବହୁତ ପ୍ରକାର ଏକା ଗୁମସୁମ ରହିବା ଷ୍ଟାର୍ଟ କରିଦେଲେଣି। ସେମିତି ଭୟ ମାନେ ତାଙ୍କ ଭିତରେ ମାନେ ଅସ୍ଥିରତା ଦେଖାଗଲାଣି, ମାନେ ଯେଉଁ ସେଲ୍ ଭିତରେ ସେମାନେ ରହୁଛନ୍ତି, ମାନେ ଗୋଟିଏ ସ୍ଥାନରେ ସେମାନେ ରହିପାରୁନାହାନ୍ତି, ପ୍ରତ୍ୟେକ ଦିନ ବା ନିଦ ବି ତାଙ୍କୁ ଆଉ ହେଉନାହିଁ, ପ୍ରତ୍ୟେକ ରାତିରେ ସେ ମାନେ ଛଟପଟ ଛଟପଟ ହେଉଛନ୍ତି, ମରଣ ଯନ୍ତ୍ରରେ ଛଟପଟ ହେଉଛନ୍ତି, କାରଣ ମରଣକୁ ସେମାନେ ବହୁତ ଅଳ୍ପ ଦିନରେ ଆଉ ଦେଖିବେ, କେବେ ବି ସେମାନେ ବଞ୍ଚିପାରିବେ ନାହିଁ ବୋଲି ସେମାନେ ଅଲରେଡ଼ି ଜାଣିସାରିଲେଣି। ଆ ଭିତରେ ମୁକେଶର ବି ପ୍ରୋବ୍ଲେମ୍ ସେୟା ରହିଛି, ବିନୟ ବି ସେୟା, ଅକ୍ଷୟ, ତାପରେ ରହିଛି ପବନ, 4 ଜଣ ଯାକ ସେମ୍ ପ୍ରୋସେସ୍ରେ ରହିଛନ୍ତି, 4 ଜଣଙ୍କୁ କେବେ ବି ନିଦ ଭୋକ ଶୋଷ ସବୁ ଚାଲିଗଲାଣି। ସେପଟେ ମଧ୍ୟ ପବନ ତା'ର ଯେଉଁ ପୋଲିସ ନାଁରେ FIR ଦେଇଛି ଏପି ସିଂଙ୍କ ଦ୍ୱାରା, ସେଇଟା ମଧ୍ୟ ମାନେ ଖାରଜ ହୋଇଯିବ, କାରଣ ସିଏ ସବୁ ଯାହା ବି ଦେଇଛି ସେସବୁ ମିଛ ନିଶ୍ଚିତ ଭାବରେ, କାରଣ ଏମିତି କେବେ ବି ହେଇନି, ଖାଲି ବଞ୍ଚିବା ପାଇଁ ସେମାନେ ବାହାନା କରୁଛନ୍ତି। ବିନୟ ବି ସେହିପରି, ଅକ୍ଷୟ ମୁକେଶ ତ ତାଙ୍କ କଥା କହିହେବନି, ସେମାନେ ବି ମାନେ ତା'ଠୁ ଆହୁରି ବଳେ। ତେଣୁ ମୃତ୍ୟୁ ତାଙ୍କୁ ଆଉ 7 ଦିନ ମାତ୍ର ଅପେକ୍ଷା କରିଛି, ଯେଉଁ ଜମୁ ଅପେକ୍ଷା କରିଛି, ଆଉ 7 ଦିନ ପରେ ସେମାନଙ୍କୁ ଏ ଦୁନିଆରୁ ଟାଣି ନେଇଯିବ, ସବୁଦିନ ପାଇଁ ଏମାନଙ୍କର ଜୀବନ ଦୀପ ଲିଭିଯିବ। ତେଣୁ ଯେଉଁ ଅନ୍ୟାୟ ପାପ ଏମାନେ କରିଛନ୍ତି, ସେ ପାପରେ ମାନେ ମୁକ୍ତି ମିଳିବ ନିର୍ଭୟାଙ୍କ ମାଆକୁ, ଆଉ ନ୍ୟାୟ ମିଳିବ ନିର୍ଭୟାଙ୍କ ମାଆକୁ, ଆଉ ସାରା ଭାରତକୁ। ଦେଖାଯାଉ 20 ମାର୍ଚ୍ଚ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, କ'ଣ ହେଉଛି କ'ଣ ନ ହେଉଛି ସେସବୁର କରେଣ୍ଟ ନ୍ୟୁଜ୍ ମୁଁ ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲରେ ଅପଲୋଡ଼ କରିଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ଏଇ ଭିଡ଼ିଓକୁ ବାଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ନୂଆ ଅପଡ଼େଟ୍ ପାଇବା ପାଇଁ। ରହୁଛି, ନମସ୍କାର।